एशिया महादेशर सर्वबृहत्तम लुणा ह्रद चिलिका एबे विपदरे। ଯେଉଁ ଚିଲିକାରେ ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ମାଛ ମାରି ସେମାନଙ୍କର ପରିବାର କରୁଥିଲେ ଭରଣ ପୋଷଣ, ସେହି ମତ୍ସ୍ୟଜୀବୀମାନଙ୍କର ଭାତ ହାଣ୍ଡି ହୋଇଛି ଉଚ୍ଛନ୍ନ। ଏହାର ମୁଖ୍ୟ କାରଣ ପାଲଟିଛି ଚିଲିକାରେ ଅବରୋଧ। କେତେକ ମାଫିଆ ଚିଲିକାରେ ବେଆଇନ ଅବରୋଧ କରି ଘେରି ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଫଳରେ ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କର ବ୍ୟବସାୟ ଏବେ ବିପଦରେ ପଡ଼ିଛି। ତେଣୁ ମତ୍ସ୍ୟଜୀବୀମାନଙ୍କର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ବାଲୁଗାଁ କେନ୍ଦ୍ରୀୟ ମତ୍ସ୍ୟ ସମବାୟ ସମିତି। ମତ୍ସ୍ୟ ସମବାୟ ସମିତି ନେତୃତ୍ୱରେ 12 ଜଣିଆ ପ୍ରତିନିଧି ଦଳ ଚିଲିକାର ସମସ୍ତ ଅଞ୍ଚଳ ଡଙ୍ଗାରେ ଗସ୍ତ କରି ପରଖିଛନ୍ତି ଗ୍ରାଉଣ୍ଡ ଜିରୋରେ ନିଛକ କାହାଣୀ। ନିଛକ କାହାଣୀ ଜାଲକିଳାର ଦେଖିବା ସହ ଚିଲିକାରେ ଜିରୋ ନେଟ୍ ଓ କରେଣ୍ଟ ଜାଲକୁ ବ୍ୟବହାର ନ କରିବା ପାଇଁ ବିଭିନ୍ନ ସ୍ଥାନରେ ସମବାୟ ସମିତିର ନେତୃତ୍ୱବୃନ୍ଦ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରିବା ସହ ଏ ଦିଗରେ ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି। ଆମର ଚିଲିକାର ଚତୁଃପାର୍ଶ୍ୱରେ କୁ ନେଇକରି ଗୋଟେ ସେଣ୍ଟ୍ରାଲ ସମବାୟ ସମିତି କରାଯାଇଛି। ଯେଉଁ ସମବାୟ ସମିତିର ନିର୍ବାଚିତ ପ୍ରତିନିଧିମାନେ ସେମାନେ ଆଜି ଯାଉଛନ୍ତି ଚିଲିକାର ବିଭିନ୍ନ ପ୍ରାନ୍ତରେ ଯେଉଁ ଆମର ପ୍ରାଇମେରୀ ମତ୍ସ୍ୟଜୀବୀ ଅଛି ସେମାନଙ୍କ ସହିତ ଗୋଟେ ଆଲୋଚନା କରାଯିବ ଯେ ଜିରୋ ନେଟ୍ ଆଉ ବ୍ୟବହାର ନ କରିବା ପାଇଁ, ଯେଉଁ ଆମର ନ କରିବା ପାଇଁ, ତା ସହିତ ମଧ୍ୟ ଯେଉଁ ମତ୍ସ୍ୟଜୀବୀମାନେ ମାଛ ଧରୁଛନ୍ତି ସେମାନେ ମାଛ ଧରିକିରି ଆଣିକିରି ବେପାରୀମାନଙ୍କୁ ଦେଉଛନ୍ତି କମ୍ ରେଟ୍ରେ, ତାକୁ ବର୍ତ୍ତମାନ ପରିଚାଳନା କେନ୍ଦ୍ର ସମିତି କରିବ। କେନ୍ଦ୍ର ସମିତି ସେମାନଙ୍କଠୁ ମାଛ ନେବ ଆଉ ବିକିକିରି ତାଙ୍କୁ ସଠିକ୍ ତାଙ୍କର ମୂଲ୍ୟ ପ୍ରଦାନ କରିବା ପାଇଁ ଆଜି ପଦକ୍ଷେପ ନିଆଯାଉଛି। କେତେ ଜଣ ଟିମ୍ ଯାଉଛି ଆପଣଙ୍କର ସରକାରୀ କେତେ ଜଣ? 10 ମାନେ ନିର୍ବାଚିତ ପ୍ରତିନିଧି 10 ଜଣ ଆଜି ଯାଉଛନ୍ତି ବିଭିନ୍ନ ପ୍ରାନ୍ତରେ। ଯେଉଁ କ'ଣ ସେମାନେ ସଭା କରିବେ ପ୍ରାଇମେରୀ ମତ୍ସ୍ୟଜୀବୀମାନଙ୍କ ସହିତ, ଏବଂ ଆମର ମଧ୍ୟ ସରକାରୀ କର୍ମଚାରୀ ଭିତରୁ 3 ଜଣ ଯାଉଛନ୍ତି। ଖୋର୍ଦ୍ଧା, ଗଞ୍ଜାମ, ପୁରୀ ଜିଲ୍ଲାରେ ପରିବ୍ୟାପ୍ତ ହେଉଛି ପ୍ରକୃତିର ମହାନ ଅବଦାନ ଚିଲିକା। ଚିଲିକାର ମୋଟ ବର୍ଗ କ୍ଷେତ୍ର ହେଉଛି 1160 ବର୍ଗ କିଲୋମିଟର। ଏହି 3ଟି ଜିଲ୍ଲାର 2 ଲକ୍ଷରୁ ଅଧିକ ପାରମ୍ପରିକ ମତ୍ସ୍ୟଜୀବୀ ଡଙ୍ଗାରେ ବାହାଣ କରି ମାଛ ମାରି ନିଜର ପରିବାର ଭରଣ ପୋଷଣ କରୁଥିଲେ। ଚିଲିକାର ଖଇଙ୍ଗା, ଡାଙ୍ଗଳା, ଭେକ୍ଟି, ପାତୁଆ, ମିଞ୍ଜିଆ, କୁଣ୍ଡଳ ମାଛ ସହ ବିଭିନ୍ନ ପ୍ରକାର ଚିଙ୍ଗୁଡ଼ି ଓ ସୁଆଦିଆ କଙ୍କଡ଼ା ଧରିବାରେ ସକ୍ଷମ ହେଉଥିଲେ ମତ୍ସ୍ୟଜୀବୀ। ତେବେ ବର୍ଷ ପରେ ବର୍ଷ ବିତି ଯାଇଛି, ମତ୍ସ୍ୟଜୀବୀମାନେ ଚିଲିକାରେ ମାଛ ବାହନ କରୁଛନ୍ତି, କିନ୍ତୁ ଯେତିକି ମାଛ ପ୍ରତିଦିନ ଧରୁଛନ୍ତି ସେତିକି ତାଙ୍କ ଖର୍ଚ୍ଚରେ ଚାଲିଯାଉଛି। ଫଳରେ ଚିଲିକା ଛାଡ଼ି ଏବେ ଦାଦନ ଶ୍ରମିକ ହେବାରେ ଲାଗିଛନ୍ତି ମତ୍ସ୍ୟଜୀବୀ। दिलीप कुमार बेहरा, बोर्ड ऑफ डायरेक्टर चिलिका फिशरमैन सेंट्रल कोऑपरेटिव सोसाइटी एवं आमर निखिल ओडिशा कविवर्त महासभा जनरल सेक्रेटरी ओडिशा। घटना होची आमे सभापति नेतृत्व में होल चिलिका परिभ्रमण 2 दिनिया सरकारी कार्यक्रम में बाहर आम सांगे आम समस्त बोर्ड मेंबर अच्छा, आमर सेंट्रल सोसाइटी स्टाफ भी अच्छा। आम जहाँ देखिलु पुरी आपणकर गंजाम गोटे इंच पाद पकड़ से साइड्रे चिलिका कूले कूले जगह ना। 1950 रे जो सर्वे होता 1160 स्क्वायर किलोमीटर सरकार से सर्वे करते, बर्तमान चिलिका को देखिले 700 स्क्वायर किलोमीटर अधिक हम ना। से 1200 मत्स्यजीवी थे, बर्तमान 2 लाख ऊर्ध्व। चिलिकार आयतन कमुला बेले मत्स्यजीवी संख्या बढ़ुची। मत्स्यजीवी बर्तमान दादन मुआ। आम आपण मान जरिया 3टी प्रमुख कारण, गोटे नलघास आपणकर नईरी ठारू उत्तर पूर्व उपकूल चिलिया जाकि ब्रह्मगिरी बोरकुदी पर्यंत माड़ीगला। सेपटे मुहाण रे आलिम जाल बराबर पड़ुची, गांठी जाल आम देखिलु, खईंगा जाल चोरा चालाण होउची आ घेरी। यही प्रमुख कारण जदि 4टी जिनस हो कम से कम 2 ରୁ 3 लाख मत्स्यजीवी जीवन जीविका बंचीज। सरकार एत कथा करुच्ची, डबल इंजिन सरकार आम आपण जरिए नवेदन करुँ। बहुत कथा कहते, बहुत कथा करुँच। यही जो बिना इन्वेस्टमेंट चिलिका मराल माली जो नीलांबू चिलिका अपूर्व सौंदर्य भरा चिलिका
नो इन्वेस्टमेंट विदाउट इन्वेस्टमेंट राति पाइले 2 लाख लोकंर जीवन जीविका बंचुची सरकार तक बंचार आवश्यकता अच्छी आम बार बार आपण मान जरिए कहूँ चिलिका बंचिले 2 लाख मत्स्यजीवी मानकर पेट पाटना बंचो आपण टूरिज्म शिल्प पर्यटन शिल्प बढ़ातु मना ना किंतु मत्स्यजीवी मैंने बचे केमती फिश प्रोडक्शन बढ़िले मत्स्यजीवी मैंने बचे आपण जरिए जोड़ स्तर निवेदन करुचु या तुरंत आम भी उच्च पदस्थ सरकार मंत्री सहित जसोसी आईन मंत्री आरंभ करी जसोसी सांसद समस्त मुख्यमंत्री भेटू जदि या किसी पदक्षेप निपर 2 लाख मत्स्यजीवी निर्धारण करेंगे निजर पदक्षेप जहाँ दरकार आवश्यक पड़े ग्रहण करा ସେହି ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କର ଉନ୍ନତି ପାଇଁ ଗଠନ କରାଯାଇଥିବା ଚିଲିକା ମତ୍ସ୍ୟଜୀବୀ କେନ୍ଦ୍ରୀୟ ସମବାୟ ସମିତି ଏହି ଘଟଣାକୁ ଗୁରୁତର ଭାବେ ଗ୍ରହଣ କରିଛି। ଚିଲିକା ମତ୍ସ୍ୟଜୀବୀ କେନ୍ଦ୍ରୀୟ ସମବାୟ ସମିତିର ସଭାପତି ଦେବେନ୍ଦ୍ର କୁମାର ବେହେରା ଓ ସମବାୟ ସମିତିର ପରିଚାଳନା ବୋର୍ଡର ନିର୍ଦ୍ଦେଶକ ଦିଲ୍ଲୀପ କୁମାର ବେହେରାଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ଚିଲିକାର ବିଭିନ୍ନ ଅଞ୍ଚଳକୁ ଡଙ୍ଗାରେ ଯାଇ ସ୍ଥିତି ପରଖିଛନ୍ତି। ଆଜ୍ଞା ମୋ ନାଁ ହେଲା ବିଦ୍ୟାଧର ବେହେରା ପୁରୀ ଜିଲ୍ଲା କଣାସ ବ୍ଲକ 14 ନମ୍ବର ଜୋନ ସେଣ୍ଟ୍ରାଲ ସୋସାଇଟି ବୋର୍ଡ ଅଫ୍ ଡାଇରେକ୍ଟର। ଚିଲିକାର ସମସ୍ୟା ହେଲା ଆମେ ଯେତିକି ଦେଖିଲୁ ବାଲୁଗାଁଠୁ ପଥରା ବ୍ରହ୍ମା ଏଠି ପାରିକୁଦ ଦେଇକି ସାତପଡ଼ା ଦେଇକି ଆସିଲୁ ଘେରି ଉପରେ ଘେରି ପ୍ରବଳ ମତ୍ସ୍ୟଜୀବୀ ଲୋକ ଆମର ମେଘମଉଳି ହେଲେ ଆଶ୍ରୟ ନେବାକୁ ଟିକେ ହେଲେ ଜାଗା ନାହିଁ ସେ ଚିଲିକା ମଝିରେ ଡଙ୍ଗା ବୁଡ଼ୁଛି ଜୀବନ ହତ୍ୟା ହେଉଛି। ତାପରେ ଦ୍ୱିତୀୟରେ ଅଛି ଆମର ଯେଉଁ ପର୍ଯ୍ୟଟକ ମାନେ ଆସୁଛନ୍ତି ସେମାନେ ବୁଲିବା ପାଇଁ ଆସିଲା ଭିତରେ ବାହାର ଦେଶରୁ ଏ ଯେଉଁ ଜାଲ କିଳା ବସିଛି ଆର ଗୋଟେ ରୁଟ୍ ନାହିଁ ଆଉ ସ୍ୱତନ୍ତ୍ର ଗୋଟେ ରୁଟ୍ ଦରକାର ଯେଉଁଟାକି ଆମର ପର୍ଯ୍ୟଟକ ମାନେ ଆସିବେ ସେ ରୁଟ୍ରେ ବୁଲିକି ଟାଇମ୍ ପାସ୍ କରିକି ଯାଇପାରିବେ। ଏଥିପାଇଁ ଏ ରୁଟ୍ ହେଉଛି ଆମର ଘେରି ରୁଟ୍ ଉପରେ ଯଦି ଠିକ୍ରେ କରାଯାଆନ୍ତା ସରକାର ଉପରେ ଆମେ ଏତିକି ପ୍ରାର୍ଥନା କରୁଛୁ ଆମ ମତ୍ସ୍ୟଜୀବୀ ଲୋକ ବାକି ଭାରତ ଦେଶ ଲୋକ ସେମାନେ ପୁରା ଖୁସିରେ ଚଳନ୍ତେ। ଆଜ୍ଞା ଆମେ ଚିଲିକାର ଚତୁର୍ପାର୍ଶ୍ୱ ବୁଲିକିରି ଯାହା ଅନୁଭବ କଲୁ ଏଠି କେବଳ ଗୋଟାଏ ଜିନିଷ ଦେଖିଲୁ ମତ୍ସ୍ୟଜୀବୀମାନଙ୍କର ବଞ୍ଚିବା ପାଇଁ ରାହା ନାହିଁ। କାହିଁକି ଚିଲିକା ଦିଗତ ଦିନରେ 1100 କେତେ ବର୍ଗ କିଲୋମିଟର କହୁଥିବା ବେଳେ ବର୍ତ୍ତମାନ ହୁଏତ ସେଇଟା 550 ଭିତରେ ରହିପାରେ। ତା କାରଣ ହେଉଛି ବେଳକୁ ବେଳ ନଳଘାସ ଉଇଥ୍ ଏଇ ଯେଉଁ ଘେରି ତ ଚିଲିକାର ପ୍ରାୟ 30 ଭାଗ ମାଡ଼ି ବସିଛି। ତେଣୁ ମତ୍ସ୍ୟଜୀବୀମାନଙ୍କର ଏଠି ରାହା ନାହିଁ ବଞ୍ଚିବା ପାଇଁ। ଆପଣଙ୍କ ମାଧ୍ୟମରେ ସରକାରକୁ ଆମେ ନିବେଦନ କରିବୁ ରାଜ୍ୟ ସରକାର କେନ୍ଦ୍ର ସରକାର 2 ଜଣଙ୍କ ନିଷ୍ପତ୍ତି କ୍ରମେ ଚିଲିକାର ମତ୍ସ୍ୟଜୀବୀ ଉପକୃତ ହେବା ସଙ୍ଗେ ସଙ୍ଗେ ଚିଲିକା ମତ୍ସ୍ୟଜୀବୀ ତାଙ୍କ ପେଟକୁ କେମିତି ଦାନା ପାଇବେ ଏହା ହିଁ ଆମର ତାଙ୍କ ପାଖରେ ସରକାରଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବୁ। ଏହା ହିଁ ଆମର ତାଙ୍କରି ପାଖରେ ଏତିକି ଏଇ ନିବେଦନ ରହିଲେ ଚିଲିକାର ଖାଲି ମତ୍ସ୍ୟଜୀବୀ ବଞ୍ଚିବେ ନୁହଁ ଚିଲିକାଟା ଦେଖିବାକୁ ଗଲେ ଏ ଚିଲିକା ହେଉଛି ଆମର ରୁଷିଆ ମହାଦେଶର ବୃହତ୍ତମ ହ୍ରଦ। ଖୋର୍ଦ୍ଧା ଜିଲ୍ଲାରେ ଚିଲିକାକୁ ମାଫିଆମାନେ କିଛି ମାତ୍ରାରେ ଘେରି କରି ଚିଙ୍ଗୁଡ଼ି ଚାଷ କରୁଥିବା ବେଳେ ଗଞ୍ଜାମ ଓ ପୁରୀ ଜିଲ୍ଲାରେ ହଜାର ହଜାର ଏକର ଚିଲିକାକୁ ଜାଲକିଳାରେ ଘେରି କରିଛନ୍ତି ମାଫିଆ। ଫଳରେ ସମୁଦ୍ରରୁ ଚିଲିକାକୁ ମାଛ ଜାଆଁଳ ଆସିବା ପରେ ସୃଷ୍ଟି ହେଉଛି ସମସ୍ୟା। ପୁରୀ ଜିଲ୍ଲାର ନିଷିଦ୍ଧାଞ୍ଚଳ ନଳବଣ ସହ ମଗର ମୁହଁକୁ ମଧ୍ୟ ଜାଲରେ ଘେରି ଦ୍ୱାରା ଆବଦ୍ଧ କରି ରଖିଛନ୍ତି ମାଛ ମାଫିଆ। ତେଣୁ ଏସବୁର ବେଆଇନ ଘେରିର ଉଚ୍ଛେଦ ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ମତ୍ସ୍ୟଜୀବୀ ସଂଘର ନେତୃତ୍ୱବୃନ୍ଦ। ଏହାସହ ମାଫିଆମାନଙ୍କୁ ଶାଗ ମାଛ ଦରରେ ମାଛ ଓ ଚିଙ୍ଗୁଡ଼ି ବିକ୍ରି କରି କ୍ଷତି ସହୁଥିବା ମତ୍ସ୍ୟଜୀବୀମାନଙ୍କର ମାଛ ଚିଙ୍ଗୁଡ଼ିକୁ ସମବାୟ ସମିତି ମାଧ୍ୟମରେ ବିକ୍ରି ବଟା କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ସମବାୟ ସମିତି। ପରିଚୟ ମୋର ହାଟ ବରଡ଼ି ମୋ ନାଁ ପାଣ୍ଡବ ବେହେରା 4 ନମ୍ବର ଜୋନ୍ରୁ ମୁଁ ଯାଇଛି ଇଲେକ୍ଟ୍ରି ହେଇକି। କେବଳ ଏ ଯେଉଁ ସଂସ୍ଥା ଚିଲିକାରେ ଆସିଲାଣି ୟାର ବହୁତ ଅସୁବିଧା ସଂସ୍ଥାରେ ଆସି ପହଞ୍ଚିଲାଣି। ଚିଲିକାରେ ବହୁତ ଘେରି ଘୁରା କରି ସବୁ ଦୁନିଆ ପାଲା କରି ଆଉ ସେପଟୁ ଘାସ ନଳ ମାଡ଼ି ଆସୁଛି। ଏପଟେ ରାସ୍ତା ନାହିଁ ଟିକେ ଯିବା ଆସିବା କରିବା ପାଇଁ ଯାହାଫଳରେ ଟିକେ ମେଘ ପବନ ହେଲା ମାନେ ବୁଡ଼ିକି ମରିବା ବିନା ଆଉ କୌଣସି ବାଟ ନାହିଁ। ଆମେ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ ଇଏ ବଞ୍ଚିବା ପାଇଁ ହେଲେ
कौन टी सुविधा करूँ बाकी चिलिकार मुहाण पालुरी मुहाणटा खोल जाऊ ये मुहाण पर्यंत बर्तमान नाल नदी ठीक सुविधा करा जाऊ एतिक सरकार गले आम खुशी हबू बाकी आम 2 लाख मत्स्यजीवी सुविधा चले भल रही तेबे बेଳ ଥାଉ ଥାଉ ରାଜ୍ୟ ସରକାର ଯଦି ଚିଲିକାରୁ ଘେରି ଉଚ୍ଛେଦ ସହ ମୁହାଣ ମୁହଁ ଖନନ କରନ୍ତି ତେବେ ନୀଳାମ୍ବୁ ଚିଲିକା ଦିନେ ଇଳାମ୍ବୁ ଚିଲିକାରେ ପରିଣତ ନ ହେବ ତାହା କିଏ କହିବ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ଅଭିଜିତ ଦାସଙ୍କ ରିପୋର୍ଟ G9 ଓଡ଼ିଆ।